ଅତିଥିଗଣ, ମୁଁ ଶୁଭଶ୍ରୀ ନନ୍ଦ, ଷଷ୍ଠୀ ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ଆଜିର ଏହି କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭିର ବକ୍ତୃତାର ବିଷୟବସ୍ତୁ ରହିଛି ପୌଷ୍ଟିକ ଖାଦ୍ୟ ଓ ବୌଦ୍ଧିକ ବିକାଶ। ତେବେ ଖାଦ୍ୟ ତ ଖାଦ୍ୟ, ପୁଣି ପୌଷ୍ଟିକ ଖାଦ୍ୟ କ'ଣ? ସାଧାରଣତଃ ଆମେ ଭାବନ୍ତି ମନୁଷ୍ୟ କେବଳ ନିଜର ଭୋକକୁ ମେଣ୍ଟାଇବା ପାଇଁ ଖାଦ୍ୟ ଖାଏ। ଆମେ ଜାଣୁ ମନୁଷ୍ୟର ସର୍ବନିମ୍ନ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର ଓ ବାସଗୃହ। ସେଇ ଦୃଷ୍ଟିରୁ ଖାଦ୍ୟ ହେଉଛି ପ୍ରଥମ ଆବଶ୍ୟକତା। ଖାଦ୍ୟରୁ ଶକ୍ତି ଓ ଶକ୍ତିରୁ କାର୍ଯ୍ୟ। ତେବେ କଥା ହେଲା ପୌଷ୍ଟିକ ଖାଦ୍ୟ କ'ଣ? ପୌଷ୍ଟିକ ଖାଦ୍ୟ କହିଲେ ସମସ୍ତ ପ୍ରକାରର ପୋଷକଯୁକ୍ତ ଖାଦ୍ୟ, ଯାହା ମନୁଷ୍ୟର ସମସ୍ତ ଖାଦ୍ୟ ସାରର ଅଭାବ ଦୂର କରିବା ସହିତ ଶରୀରର ମୋଟାପଣ, ଚର୍ବି ଅଂଶ, ବ୍ଲଡ କୋଲେଷ୍ଟ୍ରଲ ଇତ୍ୟାଦିକୁ କମାଇବା ସହ ଶରୀରର ମାନସିକ ବିକାଶରେ ମଧ୍ୟ ସହାୟକ ହୋଇଥାଏ। ତେବେ ସେଗୁଡ଼ିକ ହେଉଛି ଶାଗ, ଫଳ, ପନିପରିବା, ବିଶେଷତଃ ମିଲେଟ୍ସ ଜାତୀୟ ମାଣ୍ଡିଆ, ଜଅ, ବାଜରା ଇତ୍ୟାଦି। ତେବେ ଏହି ମିଲେଟ୍ସ ଜାତୀୟ ଖାଦ୍ୟ, ଯାହାକୁ ଶତାବ୍ଦୀ ଶତାବ୍ଦୀ ଧରି ମନୁଷ୍ୟ ପକ୍ଷୀଙ୍କ ଖାଦ୍ୟ, ଗରିବର ଖାଦ୍ୟ କହି ଘୃଣା କରି ଆସୁଥିଲା, ଆଜି ସତେ ଯେପରି ତା ପଛରେ ବାୟା। ଆଜି ଘରେ ଘରେ ବ୍ଲଡ କୋଲେଷ୍ଟ୍ରଲ, ଡାଇବେଟିସ୍ ଭଳି ରୋଗ ମନୁଷ୍ୟକୁ ଘାରି ରଖୁଛି। ଦେଖାଯାଉଛି ଏହାର ଏକମାତ୍ର ଔଷଧ, ଯାହା ସହଜରେ ଉପଲବ୍ଧ, ଏଇ ଆମ ମିଲେଟ୍ସ ଜାତୀୟ ପୌଷ୍ଟିକ ଖାଦ୍ୟ ମାଣ୍ଡିଆ, ଜଅ, ବାଜରା ଇତ୍ୟାଦି। ତେବେ ଏଗୁଡ଼ିକ ଖାଇବାରେ ଅସୁବିଧା କେଉଁଠି? ଆମ ଶରୀରକୁ ଆମେ ସୁସ୍ଥ ରଖିବା, ଯାହା ନାହିଁ ତାହା ଖାଇବା ନାହିଁ କି ହଇରାଣ ହେବା ନାହିଁ। ବର୍ତ୍ତମାନ ଆସିଲା ବୌଦ୍ଧିକ ବିକାଶ କଥା। ବିକାଶ କହିଲେ ତ ଆମେ ଉନ୍ନତିକୁ ବୁଝୁ, କିନ୍ତୁ ବୌଦ୍ଧିକ ବିକାଶ କହିଲେ ଆମେ ଆମ ମାନସିକ ସ୍ତରରେ ଉନ୍ନତିକୁ ବୁଝାଏ। ତେବେ ଏହି ବୌଦ୍ଧିକ ବିକାଶ ହବ କେମିତି? ଆପଣ ଜାଣନ୍ତି କି ପୌଷ୍ଟିକ ଖାଦ୍ୟ ସହ ବୌଦ୍ଧିକ ବିକାଶର ଦୃଢ଼ ସମ୍ପର୍କ ରହିଛି। ଆମେ ଯଦି ଆମ ପୁରାଣ ପୃଷ୍ଠ ଲଉଟେଇବା, ତେବେ ଜାଣିପାରିବା ଖାଦ୍ୟ ତିନି ପ୍ରକାର: ସାତ୍ବିକ ଖାଦ୍ୟ, ତାମସିକ ଖାଦ୍ୟ ଏବଂ ରାଜସିକ ଖାଦ୍ୟ। ସେଥିମଧ୍ୟରୁ ସାତ୍ବିକ ଖାଦ୍ୟ ହେଉଛି ସର୍ବୋଚ୍ଚ। ଏହି ସାତ୍ବିକ ଭୋଜନ ଗ୍ରହଣ କରି ପୁରାଣ ମୁନି ଋଷି ଏବଂ ସନ୍ନ୍ୟାସୀ ଯେପରି ଗୌତମ ବୁଦ୍ଧ, ବିବେକାନନ୍ଦ ତାଙ୍କ ବୌଦ୍ଧିକ ଶକ୍ତିର ଚରମ ସୀମାରେ ପଦାର୍ପଣ କରିଥିଲେ। ଆମ ମାନସିକ ବିକାଶ ପାଇଁ ଆମକୁ ପୁଷ୍ଟିସାର ସହ ବିଭିନ୍ନ ପ୍ରକାରର ଖଣିଜ ପଦାର୍ଥ ଯେପରିକି ଆଇରନ୍, ପଟାସିୟମ, ସୋଡିୟମ ଇତ୍ୟାଦି ଆବଶ୍ୟକ। ଆମେ ଯଦି ଆମ ନିତିଦିନିଆ ଖାଦ୍ୟ ସାରଣୀରେ ଏହି ମିଲେଟ୍ସ ଜାତୀୟ ମାଣ୍ଡିଆ, ଜଅ, ବାଜରା ଏହାକୁ ଗୋଟିଏ ସମୟ ପାଇଁ ଗ୍ରହଣ କରିବା, ତେବେ ଆମକୁ ଏକା ସାଙ୍ଗରେ ଏହି ପୁଷ୍ଟିସାର ସହ ଆଇରନ୍, ପଟାସିୟମ, ସୋଡିୟମ ଭଳି ଖଣିଜ ପଦାର୍ଥ ମଧ୍ୟ ମିଳିପାରିବ। ବୈଜ୍ଞାନିକ ମାନଙ୍କ ଦ୍ୱାରା ଏହା ପ୍ରମାଣିତ ଯେ ଶିଶୁର ବୌଦ୍ଧିକ ବିକାଶ ପାଇଁ ଆବଶ୍ୟକ ହେଉଥିବା ପୁଷ୍ଟିସାର ଏବଂ ଖଣିଜ ପଦାର୍ଥ ଆମକୁ ମାଣ୍ଡିଆରୁ ସୁଲଭ ଏବଂ ଉପଯୁକ୍ତ ମାତ୍ରାରେ ମିଳିଥାଏ। ଆଦିମ ଅଧିବାସୀଗଣ ନିଜର ବୁଦ୍ଧିମତ୍ତାର ସହ ଯେଉଁ ଖାଦ୍ୟକୁ ଗ୍ରହଣ କରି ଆସୁଥିଲେ, ଆଜି ଆମ ସରକାର ମିଲେଟ୍ସ ମିଶନ ଜରିଆରେ ତାକୁ ସାର୍ବଜନୀନକରଣ କରିବାକୁ ଚାହୁଁଛନ୍ତି ଏବଂ ବିଦ୍ୟାଳୟ ସ୍ତରରେ ମଧ୍ୟାହ୍ନ ଭୋଜନ ଜରିଆରେ ଶିଶୁମାନଙ୍କୁ ପୋଷଣ ଯୋଗାଇବାକୁ ଚେଷ୍ଟା କରୁଛନ୍ତି। କାରଣ ସମସ୍ତେ ଉପଲବ୍ଧି କଲେ, ସୁସ୍ଥ ସବଳ ରହିବାକୁ ହେଲେ ପୌଷ୍ଟିକ ଖାଦ୍ୟ ନିତ୍ୟାନ୍ତ ଆବଶ୍ୟକ। ଯେତେବେଳେ ମାତୃଗର୍ଭରେ ଶିଶୁ ସ୍ଥାନ ପାଏ, ସେବେଠୁ ହିଁ ତାର ବିକାଶ ଆରମ୍ଭ ହୋଇଥାଏ। ମାତୃଗର୍ଭରେ ଶିଶୁ ମସ୍ତିଷ୍କର 70% ବିକାଶ ହୋଇଯାଇଥାଏ। ଠିକ୍ ଯଦି ଏହି ସମୟରେ ଆମେ ମା ମାନଙ୍କୁ ଏହି ପ୍ରକାରର ପୌଷ୍ଟିକ ଖାଦ୍ୟ ଯୋଗାଇ ଦେବା, ତେବେ ଆମ ଦେଶରେ ଉନ୍ନତ ମାନର ଶିଶୁ ଜନ୍ମ ନେବେ, ଏହା ନିଃସନ୍ଦେହ। ତେଣୁ ମୁଁ ଭାବେ ବୌଦ୍ଧିକ ବିକାଶ ପାଇଁ ପୌଷ୍ଟିକ ଖାଦ୍ୟକୁ ନିତ୍ୟ ଗ୍ରହଣ କରାଯାଏ। ଯେଉଁଠି ବୌଦ୍ଧିକ ବିକାଶ, ସେଇଠି ପୌଷ୍ଟିକ ଖାଦ୍ୟ। ଏତିକି ମୋର ବକ୍ତବ୍ୟରେ ବିରାମ ଲଗାଇବି। ସୁସ୍ଥ ସୁସ୍ଥ ଓଡ଼ିଶା, କୁଶଳ ଓଡ଼ିଶା। ଏତିକି ବକ୍ତବ୍ୟ। ଧନ୍ୟବାଦ। ଜୟ ଜଗନ୍ନାଥ।